ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ ଆଜି ବିଜୟା ଦଶମୀ। ପବିତ୍ର ଦଶହରା ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ଆନନ୍ଦପୁର ଯେଉଁ ସାର୍ବଜନୀନ ପୂଜା କମିଟି ରହିଛି, ଯେଉଁଠିକି ତା'ର ପ୍ଲାଟିନମ୍ ଜୁବୁଲି ପାଳନ କରୁଛି, 75 ବର୍ଷ ପୂର୍ତ୍ତି ଏଇ ପୂଜା କମିଟିକୁ। ଯଦି ଦେଖିବା ଏଇ ଦୁର୍ଗା ପୂଜା ପାଇଁ ପୁରଠୁ ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ, ଲୋକମାନେ ମହା ଆଡ଼ମ୍ବରେ ଜାକଜକମର ସହିତ ଦୁର୍ଗା ପୂଜାକୁ ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସାଙ୍ଗକୁ ମାଆଙ୍କୁ ସୁନ୍ଦର ଭାବରେ ସଜାଯାଇଛି। ଆମ ପାଖରେ ଅଛନ୍ତି ପୂଜା କମିଟି, ଯେଉଁ ଆନନ୍ଦପୁର ସାର୍ବଜନୀନ ପୂଜା କମିଟି ରହିଛି, ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ପୂଜା ହଉଥିଲା କେମିତି, ମାଙ୍କ ଯୋଉ 5 ଦିନ ଧରି ପୂଜା ଚାଲିଛି, ଆଜି ବିଜୟା ଦଶମୀ କେମିତି କ'ଣ ରହିଛି? ଓଂ କାଳାଭ୍ରାଭଂ କଟାକ୍ଷୈରରି କୁଳଭୟଦାଂ ମୌଳିମର୍ଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କଳୈ ରୁଦ୍ଭହନ୍ତୀଂ ତ୍ରିନେତ୍ରାଂ ସିଂହସ୍କନ୍ଧାଧିରୂଢ଼ଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତୀଂ ଧ୍ୟାୟେତ୍ ଦୁର୍ଗଂ ଜୟାଖ୍ୟାଂ ନିଜସ ପରିମୃତାଂ। ଆଜି ଜଗତ ଜନନୀଙ୍କ ମାଆଙ୍କର ଧରାବତରଣରେ ପୃଥିବୀ ପୃଷ୍ଠ ଆଜି ଆନନ୍ଦିତ ଆନନ୍ଦ ମୁଖରିତ ହୋଇଛନ୍ତି। ମା ନିଜଙ୍କର ନିଜର କୃପା ବାରିରେ ସମସ୍ତଙ୍କ ପାପ ତାପକୁ ଥୋଇଦେଇ ମଙ୍ଗଳ ପ୍ରଦାନ କରୁଛନ୍ତି। ସାର୍ବଜନୀନ ଦୁର୍ଗା ପୂଜା ଆନନ୍ଦପୁର କମିଟି ଦ୍ୱାରା ଆଜି ଏଇଠାରେ ଷଷ୍ଠୀ ଠାରୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ବିଜୟା ଦଶମୀ ମହାରୀତିରେ ମାଆଙ୍କର ପୂଜାର୍ଚ୍ଚନା ଏଠି ଚାଲିଛି। ଏବଂ ଏଠି 75 ବର୍ଷ ଉପଲକ୍ଷେ ପ୍ଲାଟିନମ୍ ଜୁବୁଲିର ମଧ୍ୟ ପାଳନ କରାଯାଉଛି। ଭକ୍ତମାନେ ଆଗ୍ରହର ସହିତ ଏଠାରେ ଆଗମନ କରୁଛନ୍ତି, ମାଆଙ୍କର ପାଦ ତଳେ ପ୍ରଣାମାଞ୍ଜଳି ଏଠାରେ ସମର୍ପଣ କରୁଛନ୍ତି। ଭାବାମୟ ପରିବେଶ ଅଛି, ଆମେ ସମସ୍ତଙ୍କୁ ପଦ୍ମ ପାବନୀ ମା କୃପା ରାଶି ପ୍ରଦାନ କରନ୍ତୁ ଏହି ଅବସରରେ। ଏହି ଆଜି ମାଙ୍କର ପ୍ରଭାତରୁ ଆରମ୍ଭ କରି ମାଙ୍କର ଅପରାଜିତା ପୂଜାବିଧି ବିଶେଷ କରି ବିଜୟା ଦଶମୀରେ ହେଇଥାଏ। ମାଙ୍କୁ ଅପରାଜିତା ବଳୟ ଆଜି ପ୍ରଦାନ କରିଥାନ୍ତି ଏବଂ ଅପରାଜିତା ପୂଜା ମାଧ୍ୟମରେ ମାଙ୍କର ପୂଜାର୍ଚ୍ଚନା ହେଇଛି, ହୋମ ହେଇଛି ଏବଂ ଅପରାଜିତା ସ୍ତୋତ୍ର ପାଠ ହେଇ ସକଳ କାର୍ଯ୍ୟକୁ ଠିକ ଭାବରେ ପରିଚାଳନା କରାଯାଇଛି। ଆମ ପାଖରେ ପୂଜା କମିଟିର ସଭାପତି ଅଛନ୍ତି ସିଧାସଳଖ ଆଲୋଚନା, କ'ଣ କହିବେ, କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, 75 ବର୍ଷରେ ପାଦ ଦେଇଛି ପୂଜା କମିଟି, କ'ଣ କହିବେ? ଆମର 1948 ମସିହାରେ ସ୍ଥାପନ କରାଯାଇଥିଲା, ବର୍ତ୍ତମାନ 75 ବର୍ଷ ପୁରୀ 76 ବର୍ଷରେ ପଦାର୍ପଣ କରିଛି। ଏଥିରେ ଆମର ପ୍ଲାଟିନମ୍ ଜୁବୁଲି ପାଇଁ ଆମର ବିଭିନ୍ନ ପ୍ରକାର ଯୋଜନା ସବୁ ରଖାହେଇଛି, ଆଉ ସେଥିରେ ଦୋଳି ଆଉ ମୀନାବଜାର ଆରମ୍ଭ କରି ସବୁ ଜିନିଷର ଆରେଞ୍ଜମେଣ୍ଟ କରାହେଇଛି, ବାଲୁକା ସ୍ତୂପ ମଧ୍ୟ ହେଇଛି। ଆଉ ବିଜୟା ଦଶମୀରେ କ'ଣ ରହିଛି? ଆମର ବିଜୟା ଦଶମୀରେ ଆମର ରହିଛି ପ୍ରଧାନ କାମ ହେଲା, ଆମର ପୁରସ୍କୃତ କରାଯିବ ସମସ୍ତ କର୍ମକର୍ତ୍ତାମାନଙ୍କ ଭିତରୁ ଯେଉଁମାନଙ୍କୁ ପୁରସ୍କୃତ କରିବା କଥା ତାଙ୍କୁ କରାଯିବ। ଆଉ ଆମର ରଜପୁତ ଜାତି ସାହିର ଯେଉଁ ଫରି ଖେଳଟି ହୁଏ ଦଶହରାକୁ, ସେଥିରେ ସେମାନଙ୍କର ପାଇଁ 2 ସାହିମାନଙ୍କୁ ପୁରସ୍କୃତ କପ୍ ସହିତ ତାଙ୍କର ପୁରସ୍କୃତ ତାଙ୍କୁ କରିବା ପାଇଁ ଆମର ରହିଛି ପ୍ଲାଟିନମ୍ ଜୁବୁଲିର ପ୍ରୋଗ୍ରାମ। ଆଉ ଅନ୍ୟମାନଙ୍କୁ ମଧ୍ୟ ସବୁ ଯେଉଁମାନଙ୍କର ଆକ୍ଚୁଆଲି ପୂଜକ ଆମର ଏଠି ରହିଛନ୍ତି ଟୁକୁଣାର ପଣ୍ଡିତ ମହାସଂଘ, ତାଙ୍କ ଭିତରୁ ମଧ୍ୟ ରହିଛି ଇଏ କର୍ମକର୍ତ୍ତା ଆମର ରହିଛନ୍ତି, ତାଙ୍କୁ ମଧ୍ୟ ଇଏ କରାଯିବ, ସବୁ ପ୍ରକାର ଯୋଜନା ଏଠି ରଖାହେଇଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି ସିଧାସଳଖ ଆଲୋଚନା, କ'ଣ କହିବେ, ଆଜି ବିଜୟା ଦଶମୀରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ ରହିଛି ବିଶ୍ୱାସ ରହିଛି ବିଜୟା ଦଶମୀ? ବିଶେଷ କ'ଣ କି, ମାନେ ଆକ୍ଚୁଆଲି ଗୋଟେ ଦଶମୀରେ ଯେଉଁମାନେ ମନରେ ଭାବନ୍ତି ଯେଉଁ ଜିନିଷଟା ଆସେ ଯେ ମୁଁ ଏଇ ଜିନିଷଟା ମାନସିକ କରିଥିବି ମୋର ଏଇଟା ପୂରଣ ହୁଏ, ସେଇଟା ବହୁତ ଲୋକଙ୍କ ମନରେ ଭାବନ୍ତା ଥାଏ। ଦଶ ପୂଜାଟା ଲୋକ ଆସିକି ମାନେ ମାଆଙ୍କୁ ସେଇ ଇଏଟାକୁ ମାନସିକ ରଖନ୍ତି। ଆଉ ଯାହା ହଉ ଏଠି ଆନନ୍ଦପୁରୀ ବି ବହୁତ ବଢ଼ିଆ ଭାବରେ କରାହେଇଛି, ଆଉ ସମସ୍ତେ ଲୋକଙ୍କର ଭାରି ଏଠି ମାନେ ଦେଖି ଯେଉଁ ଆରେଞ୍ଜମେଣ୍ଟ ହେଇଛି ଏଇଟା 75 ବର୍ଷ ଶୁଣାହେଉଛି, ମୁଁ ଆଜି ଶୁଣିଲି ଯେ 75 ବର୍ଷଟା ହେଇଯାଉଛି, ଯାହା ହଉ ବଢ଼ିଆ ରକମ ସମସ୍ତେ କରିଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ଆମ ପାଖରେ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, କେମିତି ରହିଛି ଯେଉଁ 75 ବର୍ଷରେ ପୂଜା କମିଟି ପାଦ ଦେଲା, 75 ବର୍ଷ ଧରି ପାଳନ କରୁଛି, କ'ଣ ରହିଥିଲା କାର୍ଯ୍ୟକ୍ରମ, ଏ ବର୍ଷ କ'ଣ ରହିଛି, କ'ଣ କହିଛି? 1948 ମସିହାରୁ ଆନନ୍ଦପୁର ସାର୍ବଜନୀନ ପୂଜା ପାଳନ ହେଇଆସୁଛି ଅନେକ ଘାତ ପ୍ରତିଘାତ ଭିତରେ, ଏପରିକି ଏଇ ଯେଉଁ ଦୁର୍ଗା ମଣ୍ଡପ ଦେଖୁଛନ୍ତି ସେଥିପାଇଁ ମଧ୍ୟ ବହୁ ବଦାନ୍ୟ ବ୍ୟକ୍ତିଙ୍କର ଦାନ ରହିଛି। ଯେତେବେଳେ ଏଇ ରାସ୍ତା ନିମ୍ନ ଥିଲା, ଉଚ୍ଚା ହେଇଗଲା, ସେତେବେଳେ ଏଇ ଦୁର୍ଗା ମଣ୍ଡପର ପୁନଃନିର୍ମାଣ ଆବଶ୍ୟକତା ପଡ଼ିଲା, ତାହାକୁ ମଧ୍ୟ ବର୍ଷ ନିର୍ମାଣ କରାଯାଇଛି 2 ବର୍ଷ ତଳେ ଆମର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ
अनेक उन्नतिमूलक कार्य ये मंडपर हो बर्ष तार प्लाटिनम जयंती होती सब बड़ कथा है आम यो सहर से पालन हुए तीन नंबर वार्ड रु सात नंबर वार्ड पर्यंत जो समग्र आनंदपुर बासिंदा मैंने एकाठी हो समस्ते एकत्र भाईचारा प्रदर्शन करती से कौन प्रकार द्वंद द्वेष को भूली जाए इमित विभिन्न धर्मर अन्य धर्म लोक मैंने सामिल हूँ से अवदान दिखती ये पालन करने पूजा तेणु ये जो धर्म भाषा वर्ण विभिन्न प्रकार लोक मैंने राजनीतिक विभेद सब भूली जाए समस्ते एकत्र गोटे भाईचारा प्रदर्शन भाईचारा निदर्शन आम आनंदपुरवासी भाई भाई यह यही ही खूब स्पष्ट भाव बारी हो पाए ए बर्ष जो 75 वर्ष पूरी ये उपलक्षे गोटे स्मरणिका प्रकाश पाई से स्मरणिकार एरे सबू इतिहास कथ उल्लेख अच्छी यही पूजा किभली भाव आरंभ हो 75 वर्ष कमी आरंभ हो अवदान अच्छी एवं कौ प्रकार कार्यक्रम सब हाथ को निजाए संक्रांति में किपर प्रसाद बंटन हुए पणा संक्रांति में जो कार्तिक पूर्णमी में किभली महाप्रसाद सेवन व्यवस्था कराए यह समस्त हाथ में उल्लेख अच्छी पढ़ले आप समस्त जापर तेणु तेज जहा हूँ बड़ कथा ए बर्ष जो प्लाटिनम जयंती पालन होता खूब सफलतार सहित हो पारि से कर्मकर्ता मानक आम धन्यवाद एवं जो पत्रिका प्रकाश पाई तार नाम होती महाशक्ति महाशक्ति सबकि प्रतिफलित होम पाखे जन श्रद्धा अच्छा पचार जो दशहरा पांच दिन आज विजयादशमी माँ को दर्शन कर दशहरा केमी कौन एथर एंजय कला आज विजयादशमी माँ को दर्शन कर दर्शन कर पचस्तरी वर्ष माँ को धूमधाम पालन कर प्रत वर्ष भी आम सेम आसिक जोग दौ सब सांगसाथी बंधु बांधव सब आम ये जोग दौ आउ खूब भल लगे आउ मेला महोत्सव सब हुए ठाकुर भी पूजा पर्व ई आनंद आम अनुभव करूँ माँ को अंतर सह डका माँ कितु जिते बेले ना कहीं माँ शुणी जहाँ पाखे गुहारी कर सी शुणी से अष्टमी नवमी दशमी तीन दिन धरी माँ पाखे महोत्सव ये सी हुए माँ पाखे आम दीप जल्वाई आसीचु दशहरा आज जेहेतु शेष शेष दिन मन निहत भाव आडम्बर सहकारे पालन करुँच माँ को दर्शन करुँच निश्चित भाव में आशा रखा माँ समस्त सहाय हूँ आगामी वर्ष पुणी यही दशहरा कमी लोक मैंने उपभोग कर आनंदपुर सतीश साहू अर्घस जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।